ଏଇଠି ଭାଇ ଜଣେ ଆମର ବସିଛନ୍ତି ରାମାଧୋଡ଼ ହେଇକିରି। ହଁ ପାଟ ନୀଳାମ୍ବରୀ ପିନ୍ଧିଛନ୍ତି ଇଆଡକୁ ଟିକେ ଆସନ୍ତୁ ଆଜ୍ଞା। ଆଜ୍ଞା ଆସନ୍ତୁ ଆସନ୍ତୁ ଆଜ୍ଞା ଦି ପଦ କଥା ହବା। ଏ ଦି ପଣ୍ଡାଙ୍କର ଓଳିଖି ନିଅନ୍ତୁ। ଆଜ୍ଞା ନାଁ କଣ କୁହନ୍ତୁ ଆଗେ? ମୋ ନାଁ ମଙ୍ଗରାଜ ପଣ୍ଡିତ ରାୟ। ମଙ୍ଗରାଜ ପୁଣି ପଣ୍ଡିତ ପୁଣି ରାୟ। ହଁ ପଣ୍ଡିତ ମହାଶୟ। ପଣ୍ଡିତ ରାୟ ଉପାଧିଟା ଆମକୁ ପୁରୀ ରାଜା ଦେଇଥିଲେ। କାହିଁକି ଦେଇଥିଲେ କୋଉ ବାବଦରେ ପଣ୍ଡିତ? ପଣ୍ଡିତ ରାୟ ଗାଁର ନାଁ ହଉଛି ଦତ୍ତପୁର। ଆଚ୍ଛା ଦତ୍ତପୁର କାହିଁକି ହେଲା ନା ଆମର ପୂର୍ବପୁରୁଷ ମାନେ 990ଟି ସମ୍ପତ୍ତି ଦାନ ପାଇଥିଲେ। ଯେତେବେଳେ ଦାନ ପାଇଲେ ତାଙ୍କର ପାରିବାରିକ ଲୋକମାନେ ସବୁ ଈର୍ଷାନ୍ୱିତ ହେଲେ। ଯେତେବେଳେ ଈର୍ଷାନ୍ୱିତ ହେଇଗଲେ ସେ ଆଉ କୌଣସି ତାଙ୍କୁ ରଖେଇଦେଲେନି ଗାଁରେ। ରାଜାଙ୍କୁ କହିଲେ ଆଜ୍ଞା ମତେ ଖଣ୍ଡେ ଜାଗା ଆଉ ଦିଅନ୍ତୁ, ମୁଁ ସେ ଜାଗାଟି କୋଉଠି ରହିକି ତାଙ୍କର ରଖେଇ ଦଉନାହାନ୍ତି ନା ତମକୁ ଏଇ ଗାଁ ଖଣ୍ଡ ଦାନ କରି ଦିଆଗଲା, ୟା ନାଁ ଦତ୍ତପୁର ହେଲା। ତେଣୁ ମହାପାତ୍ର ବଂଶଧର ଆମେ ହଉଛି ବର୍ତ୍ତମାନ ଯାହାଦ୍ୱାରା ଶାକଦ୍ୱିତୀୟ ବ୍ରାହ୍ମଣ। ମହାପାତ୍ର ବଂଶଧର। କିନ୍ତୁ ଯିଏ ପଣ୍ଡିତ ହବ ସେ ପଣ୍ଡିତ ରାୟ ଉପାଧିଟା ପାଇବ। ଯିଏ ପଣ୍ଡିତ ନ ହବ ପୁଣି ପଣ୍ଡିତ ରାୟ ଉପାଧି କିଏ ଦିଅନ୍ତି ସେଇଟା ଗୋଟେ ବଡ କଥା। ପ୍ରତିବର୍ଷ ଦିଅନ୍ତି ନା ନିର୍ଦ୍ଦିଷ୍ଟ ଅନ୍ତରାଳରେ ଦିଅନ୍ତି? ନିର୍ଦ୍ଦିଷ୍ଟ ଅନ୍ତରାଳ ଆମର ସେମିତି ଚାଲିଥାଏ। ଗଜପତି ପରମ୍ପରା ସହିତ ଆପଣଙ୍କର ଏବେ ପ୍ରତ୍ୟକ୍ଷ ସମ୍ପର୍କ ଅଛି? କି ପ୍ରକାର ସମ୍ପର୍କ? ପଣ୍ଡିତ ସମ୍ପର୍କ। ଆଉ କଣ କରନ୍ତି ଆପଣ? ଆଉ ଜଣେ ପଣ୍ଡିତ ଓଡିଶାର ପାଞ୍ଜିର ସମସ୍ତ କମିଟି ମାନେ ବିଚାର କାୟମ କରେ। ସଦସ୍ୟ ଏବଂ ଲୋକମାନଙ୍କର ଭଲ ମନ୍ଦ ମଧ୍ୟ ବିଚାର କରେ। ଜାତକ ବିଚାର। ନନାର ଭବିଷ୍ୟତ ଟିକେ କଣ କହିବେ? କଣ କହୁନାହାନ୍ତି? ଚରଣ ଅନୁସାରେ ତୁମର ହଉଛି ମୀନ ରାଶି। ମୀନ ରାଶି। ମୀନ ରାଶିରେ କଣ କଣ କଥାରେ କହୁଛି ମୀନ ରାଶିର ପୁରା ଗୋଡ ମୁଦି ଆଜ୍ଞା ମୀନ ରାଶିର ଗୋଡ ମୁଦିଠୁ ଆରମ୍ଭ କରି ମୁଣ୍ଡ ସିଠି ଯାକେ କହିଗଲ କଣ? ମୀନ ରାଶିର ରାଶି ହଉଛି ଉନ୍ନତ ଉଚ୍ଚସ୍ତରୀୟ ରାଶି। 12ଟା ରାଶିର ଶେଷ ରାଶି। ଶାସ୍ତ୍ର କହୁଛି ଯେ ମୀନ ରାଶିରେ ଯୋଉ ବ୍ୟକ୍ତି ମାନେ ଜନ୍ମ ଲାଭ କରିବେ ତାଙ୍କର ଭବିଷ୍ୟତ ସବୁବେଳେ ଉଜ୍ଜଳ ଥାଏ। ସେ ଜୀବନରେ ସମସ୍ତ ପ୍ରକାର ଉନ୍ନତକର କର୍ମ ଗୁଡା ସେ କରିପାରନ୍ତି। କି କାମ ଦେଖିଲ ଗାଁ ଗାଁ ବୁଲିକିରି ଗୋଡ ହାତ କଣ ଚାଉଳ ଅଙ୍ଗେଇକିରି ଛତ୍ରପତି ଶିବାଜୀ କହିଥିଲେ ଆଜ୍ଞା ମୁଁ ରାଜା ହେବିନି କିନ୍ତୁ ମୁଁ ଭିକାରୀ ହେବି। ଭିକାରୀ ହେଲେ ସଂସାର ସମସ୍ତଙ୍କ ଦୁଃଖ ସୁଖ ଭିକାରୀ ହେଇକିରି ବୁଲୁଛନ୍ତି ସମସ୍ତଙ୍କ ଦୁଃଖ ଗୁଡାକ ପ୍ରତ୍ୟେକ ଦିନ ଦେଖିପାରୁଛନ୍ତି। ଆଉ ତମେ କଣ କରିପାରିବ? ଆମ ନନାଙ୍କ ଭବିଷ୍ୟତ ଠିକ ଅଛି କିଛି? ଭବିଷ୍ୟତ ତାଙ୍କର ହଉଛି 27 ବାର ମୀନ ରାଶି। 27 ବାର ମୀନ ରାଶିର ଅଧିପତି ହଉଛନ୍ତି ନିଜେ ବୃହସ୍ପତି। ଧର୍ମ ବାଟରେ ସବୁବେଳେ ବିଚାର ଭିତରେ ଚାଲିବେ କିନ୍ତୁ ଜୀବନ ଭିତରେ ବହୁ ଲୋକଙ୍କର ସେବା କରିବେ, ବହୁତ ଉଚ୍ଚସ୍ତରକୁ ଯିବେ। ଶରଣ ଅନୁସାରେ ହେଲା କୁମ୍ଭ ରାଶି। ନାମ ରାଶିରେ କୁମ୍ଭ ରାଶିରେ ବୃହସ୍ପତି ସ୍ଥିତି ବର୍ତ୍ତମାନ ବହୁତ ଭଲ ଅଛି। ନବମାଧିପତି ବୃହସ୍ପତି ଉଚ୍ଚ ସ୍ଥାନରେ ଅଛି। କର୍ମର ଉଚ୍ଚ ଯୋଗ ଅଛି। ସମ୍ମାନୀୟ ବର୍ତ୍ତମାନ ବ୍ୟକ୍ତି ହେଇକି ରହିବେ ସଂସାରରେ। କିନ୍ତୁ ନିଜର ଭାଇ ବନ୍ଧୁ ଆତ୍ମା ମାନେ ଆପଣଙ୍କ ସବୁବେଳେ ବିକ୍ରୟ କରିବେ, ହଇରାଣ କରିବେ। ଠିକ କହୁଛନ୍ତି। ସବୁଠୁ ଉଚ୍ଚ ସମ୍ମାନିତ ହେବେ। ତଳକୁ ଖସିବେ। ମହାପ୍ରଭୁଙ୍କ ଇଚ୍ଛା ଆଜ୍ଞା। ଦୁର୍ଗା ଭକ୍ତା ଲୋକ ଆପଣ ଆଜ୍ଞା ଆପଣଙ୍କ ହାତରେ ସମ୍ପର୍କର ଗୁଆ ଦେଲୁ। ଆପଣ ଆଜି ପ୍ରାର୍ଥନାର ପଣ୍ଡିତ ସଦସ୍ୟ। ନନା ଡେରି କରିବାନି।